ଶ୍ରୀମନ୍ଦିରରେ ପୁରୁଷୋତ୍ତମ ମାସ ଆଜିଠାରୁ ମଳ ମାସ ଆରମ୍ଭ। ପ୍ରତି 3ରୁ 4 ବର୍ଷ ଅନ୍ତରରେ ମଳ ମାସ ପଡ଼ିଥାଏ। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଏହି ମାସକୁ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଇଅଛି। ଏପରିକି ଏହି ମାସର ନାମକରଣ ମହାପ୍ରଭୁଙ୍କର ମୂଳ ନାମ ଅନୁସାରେ ରହିଛି ପୁରୁଷୋତ୍ତମ ମାସ। ଏଥର ରହିଛି ଯୋଡ଼ା ଶ୍ରାବଣ, 2ଟି ପୂର୍ଣ୍ଣିମା, 2ଟି ଅମାବାସ୍ୟା ଓ 4ଟି ପ୍ରତିପଦା। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ପୁରୁଷୋତ୍ତମଙ୍କ ମନ୍ଦିର ନାମରେ ଏକ ଛୋଟ ମନ୍ଦିର ରହିଛି, ଯାହା ମଳ ମାସରେ ଖୋଲା ହୁଏ। ଏହି ମନ୍ଦିରର ବରାହ ନାରାୟଣଙ୍କୁ ପୂଜା ପାଆନ୍ତି। ଏଇ ଯେଉଁ ମନ୍ଦିରରେ ବରାହ ମନ୍ଦିର ପୂଜା ପାଆନ୍ତି। ତ ଆଜି ଆମର ଏଇଠି ମଧ୍ୟ ଜଗନ୍ନାଥ ଅଛନ୍ତି। ତ ମହାପ୍ରଭୁ ପାଇଁ କିଛି ଭକ୍ତମାନେ ସବୁ ଫୁଲର ହାର ବନେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲମାଳ ହାର ବନେଇଛନ୍ତି। ଆଉ ଇଏ ହେଉଛି ତୁଳସୀର ହାର, ଇଏ ହେଉଛି ଗେଣ୍ଡୁ ଫୁଲ, ଇଏ ଟଗର, ଇଏ ଟଗରର ବିଭିନ୍ନ ତାକୁ ଛିନ୍ନ ଭିନ୍ନ କରିକି ତାକୁ ରଙ୍ଗ ବିଛନ୍ନରେ ବନାଉଛନ୍ତି। ଇଏ ଦେଖନ୍ତୁ ଫୁଲର ହାର କିଛି ସିଏ ଅଛି ପଦ୍ମ ଫୁଲ ସରି ଦେଖନ୍ତୁ ମାଳ ସବୁ ବନା ଚାଲିଛି ବୁଝିଲେ। ଆଉ ଥରେ ଆସନ୍ତୁ ବୁଲି ଯାଆନ୍ତୁ ଆମର ଏଇ ଜଗନ୍ନାଥ ମନ୍ଦିରକୁ ଧାମକୁ। କେତେ ସୁନ୍ଦର ଭଗବାନ ସଜେଇ ହେଇ ରୁହନ୍ତି ଏ ମନ୍ଦିରରେ। ଆଉ